ଆଜି ମୋ ସହିତ ଏତେ ବଡ଼ ଧୋକା ହେଇଛି ବୋଲି ମୁଁ ଭାବି ବି ନଥିଲି। Hi guys, welcome back to my mini vlog. ତ ଦିଦି ମୋତେ ଯାଉଛି ବସ୍ରେ ଛାଡ଼ିବା ପାଇଁ। ତ ବସ୍ ଏଠି ମୋତେ ବସାଇଥିଲା ଆଉ ବସ୍ରେ ଦେଖିବା ତ କେହି ନାହାନ୍ତି, କାହିଁକିନା ବସ୍ଟା ମୁଁ ମୋ ନାଁରେ କରିଦେଇଛି। ନାଇଁ, ଆକ୍ଚୁଆଲି ମଜା କରୁଥିଲି। ଯେହେତୁ ଗଭର୍ଣ୍ଣମେଣ୍ଟ ବସ୍, ତ ଏଇଟା ଫାଙ୍କା ହିଁ ଯାଉଥିଲା। ତାପରେ ମୁଁ ଆସି ପହଞ୍ଚିଗଲି ଯେଉଁଠି ମୁଁ କାମ କରେ, ଆକ୍ଚୁଆଲି ଦୋକାନରେ। ତାପରେ ଏଠି ମୁଁ ଚାଲିଲି ସଟର୍ ଖୋଲିବା ପାଇଁ। ସଟର୍ ଖୋଲିକି ତାପରେ ଏଠି ମୁଁ ଚାଲିଲି ଦୋକାନ ଟିକେ ଝାଡ଼ୁ କରିବାକୁ। ଯେହେତୁ ସକାଳ ଟାଇମ୍, ତ ଏଠି ମୁଁ ଟିକେ ଝାଡ଼ୁ କରିଦେଲି। ତାପରେ ଚାଲିଲି ଠାକୁର ପୂଜା କରିବାକୁ। ତ ଏଠି ମୁଁ ଫୁଲ ଆଣିଥିଲି ଜରିରେ। ଏଠି ଫୁଲ କାଢ଼ିକି ଠାକୁରଙ୍କୁ ଟିକେ ପାଣି ଛିଞ୍ଚି ଦେଲି। ତାପରେ ଚାଲିଲି ଠାକୁର ପୂଜା କରିବା ପାଇଁ। ଆପଣମାନେ ଯଦି ଠାକୁର ପୂଜା କେବେ ଦେଖିନଥିବେ, ତ ଦେଖି ନିଅନ୍ତୁ ମୁଁ କେମିତି ଠାକୁର ପୂଜା କରୁଛି। ତାପରେ ଏଠି ମୋ ଠାକୁର ପୂଜା ସରିଗଲା ଆଉ ଏଠି ଲ୍ୟାପଟପ୍ ମୁଁ ଖୋଲିଦେଲି। ଯେହେତୁ ଲୋକ କେହି ଆସିନଥିଲେ, ତ ମୁଁ ଏଠି ୱେଟ୍ କରିଥିଲି ଲୋକଙ୍କୁ। ତାପରେ ଏଠି ଲୋକ 2 ଜଣ ଆସିଥିଲେ ଆଉ ଏଠି ମୁଁ ତାଙ୍କର କିଛି କାମ କରୁଥିଲି। ଆଉ ଆପଣମାନେ ବି ଯଦି ଚାହୁଁଛନ୍ତି ଦୋକାନକୁ ଆସିବା, ତ ନିଶ୍ଚୟ ଆସିପାରିବେ ଦୋକାନକୁ। ତ ମୁଁ ଭିଡ଼ିଓ ଫାଷ୍ଟ ଯେଉଁ କହିଥିଲି ନା, ମୋତେ ଯିଏ ଧୋକା ଦେଇଥିଲା, ଆକ୍ଚୁଆଲି ଆପଣ ଆଉ କାହାକୁ ଭାବିବେନି। ଆକ୍ଚୁଆଲି ମୋତେ ଲାଇନ୍ ହିଁ ଧୋକା ଦେଇଥିଲା, କାହିଁକିନା ମୁଁ ଜଷ୍ଟ ଖାଇବା ପାଇଁ ବସିଲା ବେଳକୁ ଲାଇନ୍ ହିଁ ଚାଲିଗଲା। ତ ଛାଡ଼ନ୍ତୁ।